ସୁଦାନ ସୀମାରେ ହିଂସା ଲାଗି ରହିଛି। ସୁଦାନରେ ମହିଳାମାନେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ଅଶାନ୍ତ ହୋଇପଡ଼ିଛି ସୁଦାନ। ଖାଦ୍ୟ ପାଇଁ ସେମାନଙ୍କୁ ସୈନ୍ୟମାନଙ୍କ ସହ ଶାରୀରିକ ସମ୍ପର୍କ କରିବାକୁ ବାଧ୍ୟ କରାଯାଉଛି। ଏଭଳି ଖବର ସବୁ ଖବରକାଗଜ ଏବଂ ନ୍ୟାସନାଲ ଖବରକାଗଜ ପୃଷ୍ଠାରେ ପ୍ରକାଶ ପାଇଛି। କିଛି ମାସ ଧରି ସୁଦାନ ଦେଶ ସୀମାରେ ଅଶାନ୍ତି ଲାଗି ରହିଛି। ଯୁଦ୍ଧ କ୍ଷତିଗ୍ରସ୍ତ ସୁଦାନରେ ସାଧାରଣ ଲୋକ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ସେଠାକାର ମହିଳାମାନେ ପରିବାର ସଦସ୍ୟଙ୍କୁ ଖାଦ୍ୟ ଯୋଗାଇବାକୁ ଯାଇ ସୈନ୍ୟମାନଙ୍କ ସହ ଶାରୀରିକ ସମ୍ପର୍କ କରିବାକୁ ବାଧ୍ୟ ହେଉଥିବା ଖବରକାଗଜରେ ପ୍ରକାଶ ପାଇଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ସୁଦାନ ସହର ଓମ୍ଡୁରମାନରୁ ପଳାୟନ କରିଥିବା ମହିଳାମାନଙ୍କ ପାଇଁ ଜୀବନ ବଞ୍ଚାଇବା ଏକମାତ୍ର ବିକଳ୍ପ ଥିଲା ସୈନ୍ୟମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ବା ସେକ୍ସ କରିବା। ସୈନ୍ୟମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ହିଁ ସେମାନଙ୍କୁ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଉଥିଲା, ଯାହାକୁ ସେମାନେ ବିକ୍ରି କରି ପରିବାର ଚଳାଉଥିଲେ। ଆସନ୍ତୁ ସୁଦାନ ଖବରକୁ ଭଲ ଭାବରେ ବୁଝିବା। କ'ଣ ପାଇଁ ଓ କାହିଁକି ସୁଦାନ ଦେଶ ନ୍ୟୁଜ୍ରେ ରହିଛି। ସୁଦାନ ଦେଶର ଅର୍ଥନୀତି, ସୁଦାନ ବିଭାଜନ ଇତିହାସ ବିଷୟରେ ଜାଣିବା। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ସଂଘର୍ଷ ଜାରି ରହିଛି। କ୍ଷମତାର କେନ୍ଦ୍ରକୁ ନେଇ ସୁଦାନର ସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଗୃହଯୁଦ୍ଧରେ ପରିଣତ ହୋଇଛି। ପ୍ରତି ମୁହୂର୍ତ୍ତରେ ଏହାର ଦଙ୍ଗା ହଙ୍ଗାମା ଲାଗି ରହିଛି। ରାଜଧାନୀ ଖାର୍ତୁମ ଅଞ୍ଚଳରେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ସଂଗ୍ରାମରେ ସାଧାରଣ ଲୋକମାନେ ବି ବଳି ପଡ଼ୁଛନ୍ତି। ସୁଦାନରୁ ପ୍ରାୟ ଅଧିକାଂଶ ଲୋକ ଅନ୍ୟତ୍ର ପଳାୟନ କରିଛନ୍ତି। ରାଜଧାନୀ ଖାର୍ତୁମ ସହିତ ସୁଦାନର ଅନେକ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। କ୍ଷମତାକୁ ଅକ୍ତିଆର କରିବାକୁ ସୁଦାନରେ ସେନା ପ୍ରମୁଖ ଜେନେରାଲ ବା ଆର୍ମି ଚିଫ୍ ଅବଦେଲ ଫତେ ଅଲ ବୁରହାନ ଏବଂ ତାଙ୍କ ଡେପୁଟି ଚିଫ୍ ତଥା ରାପିଡ୍ ସପୋର୍ଟ ଫୋର୍ସ RSFର ପ୍ରମୁଖ ଜେନେରାଲ ମହମ୍ମଦ ହାମଦାନ ଦାଗଲୋଙ୍କ ମଧ୍ୟରେ କ୍ଷମତାର ଲଢ଼େଇ ଜାରି ରହିଥିଲା। ସୁଦାନରେ ସେନା ଏବଂ ଅର୍ଦ୍ଧସୈନିକ ବଳ ମଧ୍ୟରେ କିଏ ଯୁଦ୍ଧ ଜିତିବ ଏହି କଥାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ସୁଦାନ ଗୃହଯୁଦ୍ଧ ଓ ବିଭାଜନ ବିଷୟରେ କିଛି ଜାଣିବା। 2011 ମସିହା ଜୁଲାଇ 9 ତାରିଖରେ ସୁଦାନରେ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଦେଶ ତିଆରି ହୋଇଥିଲା। ପ୍ରଥମଟି ସୁଦାନ ଓ ଦ୍ୱିତୀୟଟି ଦକ୍ଷିଣ ସୁଦାନ, ଅର୍ଥାତ୍ ବିଶ୍ୱର ସର୍ବକନିଷ୍ଠ ଦେଶ ଭାବେ ଦକ୍ଷିଣ ସୁଦାନ ଆତ୍ମପ୍ରକାଶ କରିଥିଲା। ଏହାପରେ ସୁଦାନ ଆରମ୍ଭ କରିଥିଲା ଅନ୍ତର୍ଜାତୀୟ ମାନ୍ୟତା ଲଢ଼େଇ। ସ୍ୱାଧୀନତା ଘୋଷଣା ସହ ଦକ୍ଷିଣ ସୁଦାନ ଜାତିସଂଘରେ ସଦସ୍ୟତା ପାଇଁ ଆବେଦନ ଦାଖଲ କରି ବିଶ୍ୱ ସମୁଦାୟ ଆଗରେ ନିଜର ଅସ୍ତିତ୍ୱ ଜାହିର କରିବା ଆରମ୍ଭ କରିଥିଲା। ଜାତିସଂଘ ଚାର୍ଟର ନିୟମ ଧାରା 4 ଅନୁଯାୟୀ ସୁରକ୍ଷା ପରିଷଦ ଦକ୍ଷିଣ ସୁଦାନର ଆବେଦନକୁ ବିଚାର କରି ମହାସଭାକୁ ସୁପାରିଶ କରିବାକୁ ବ୍ୟବସ୍ଥା ରହିଛି। 2011 ମସିହା ଜୁଲାଇ 13ରେ ଜାତିସଂଘ ସୁରକ୍ଷା ପରିଷଦ ସର୍ବସମ୍ମତିକ୍ରମେ 1999 ମସିହା ସଂକଳ୍ପ ଗ୍ରହଣ କରି ଦକ୍ଷିଣ ସୁଦାନକୁ ସ୍ୱୀକାର କରିବା ସହ ଜାତିସଂଘ ମହାସଭାକୁ ଦକ୍ଷିଣ ସୁଦାନକୁ ଏକ ନୂତନ ସଦସ୍ୟ ରାଷ୍ଟ୍ର ଭାବରେ ଗ୍ରହଣ କରିବାକୁ ସୁପାରିଶ ମଧ୍ୟ କଲା। ଏହି ଘଟଣାକ୍ରମରେ ଦକ୍ଷିଣ ସୁଦାନର ବିଶ୍ୱର ସର୍ବକନିଷ୍ଠ ଦେଶ ଭାବେ ଜାତିସଂଘ ତଥା ଆନ୍ତର୍ଜାତୀୟ ମାନ୍ୟତା ପାଇବାରେ ସଫଳ ହୋଇଛି। ସୁଦାନର ଅର୍ଥନୈତିକ ବିଷୟରେ ଜାଣିବା। ଆଫ୍ରିକାର ସାଉଥ ସୁଦାନ ବିଶ୍ୱର ସବୁଠାରୁ ଗରିବ ରାଷ୍ଟ୍ର ବୋଲି ନିକଟରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ମୋଟ ଜାତୀୟ ଉତ୍ପାଦ GDP ଏବଂ କ୍ରୟ କ୍ଷମତା ସମାନତା PPPକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଫୋର୍ବସ୍ ପତ୍ରିକା ଅନୁଯାୟୀ ଗୋଟିଏ ଦେଶର ମୋଟ ଅର୍ଥନୈତିକ ଆୟକୁ ଆଧାର କରି GDP ପ୍ରସ୍ତୁତ କରାଯାଇଥିବା ବେଳେ ନାଗରିକଙ୍କ ଜୀବନଶୈଳୀକୁ ଆଧାର କରି PPP ଧାର୍ଯ୍ୟ କରାଯାଇଥାଏ। IMF ରିପୋର୍ଟ ଅନୁଯାୟୀ ବିଶ୍ୱର ସବୁଠୁ କନିଷ୍ଠ ରାଷ୍ଟ୍ର ଭାବେ ମାନ୍ୟତା ଲାଭ କରିଥିବା ସାଉଥ ସୁଦାନର ମୁଣ୍ଡ ପିଛା GDP ମାତ୍ର $492.72 ହୋଇଥିବାରୁ ଏହା ସବୁଠାରୁ ଗରିବ ରାଷ୍ଟ୍ର ଭାବେ ବିବେଚିତ ହୋଇଛି।